ଯୁଆଡ଼େ ଗଲା ବିଞ୍ଝାରପୁରର କୁନି ଝିଅ ପିହୁ। ନିଖୋଜର ପାଞ୍ଚ ମାସ ପରେ ବି ମିଳୁନି ପତ୍ତା। ରାଜ୍ୟର 27,000 ପିଲା ନିଖୋଜ। ସାତ ଦିନରେ ଏତେ ସଂଖ୍ୟାର ପିଲାଙ୍କୁ ଖୋଜିଦେବ କି ପୋଲିସ? କେତେ ବାଟ ଗଲା ଓଡ଼ିଶା ପୋଲିସର ପିଲା ଖୋଜା ଅଭିଯାନ? ସତରେ ଖୋଜୁଛନ୍ତି ନା ଇଏ କେବଳ ଭୁଆବୁଲା ଅଭିଯାନ? ବାପା ମାଆଙ୍କ ଚିନ୍ତା ବଢ଼ାଉଛି ପିଲା ଚୋରି ମାମଲା। ରାଜ୍ୟରେ 4 ବର୍ଷରେ ବଢ଼ିଲାଣି 4 ଗୁଣା। ଏନ୍ସିଆର୍ବି ତଥ୍ୟ ଅନୁସାରେ 2018ରେ 2352 ଶିଶୁ ନିରୁଦ୍ଧିଷ୍ଟ ହୋଇଥିବା ବେଳେ 2019ରେ 3151 ପିଲା ନିରୁଦ୍ଧିଷ୍ଟ ହୋଇଥିଲେ। 2019 ସୁଦ୍ଧା ମୋଟ 5503 ଜଣ ଶିଶୁ ନିରୁଦ୍ଧିଷ୍ଟ ଥିଲାବେଳେ ପୋଲିସ ମାତ୍ର 1490 ଜଣଙ୍କୁ ଟ୍ରେସ୍ କରିପାରିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପ୍ରାୟ 27,000 ପିଲା ନିଖୋଜ ଅଛନ୍ତି। 18ରୁ ଓଡ଼ିଶା ପୋଲିସ ଆରମ୍ଭ କରିଛି ନିଖୋଜ ପିଲା ଖୋଜା ଅଭିଯାନ। 4 ଦିନରେ କେତେ ପିଲାଙ୍କ ସନ୍ଧାନ ମିଳିଲାଣି? କେମିତି ହେଉଛି ପିଲା ଖୋଜା? ନା କେବଳ ଲୋକଙ୍କୁ ଇଏ ଭୁଆବୁଲା ଅଭିଯାନ? ମହିଳା ଶିଶୁ ଡେସ୍କ ଥିବାବେଳେ ମା ମାନଙ୍କୁ ନିର୍ଯାତନା। ପିହୁ ମା ପରି ମାଙ୍କୁ କହିଲେ ନାଟକ କରୁଛନ୍ତି। ପିଲା ନିଖୋଜ ପଛରେ ଅଙ୍ଗ ତସ୍କରୀର ଆସୁଛି ଅଭିଯୋଗ। ଇଣ୍ଟରଷ୍ଟେଟ୍ ରାକେଟ୍ କାମ କରୁଛି କି? ରାଜ୍ୟ ପୋଲିସ ଏକାକୀ ଖୋଜିପାରିବ ତ? କେନ୍ଦ୍ରୀୟ ଏଜେନ୍ସିର ସହାୟତା ନେବେ ନାହିଁ କି? ଏବେ ବଡ଼ ପ୍ରଶ୍ନ, 7 ଦିନ ଭିତରେ 27,000 ପିଲାଙ୍କୁ କେମିତି ଖୋଜିବ ଓଡ଼ିଶା ପୋଲିସ? ନା ଏ କେବଳ ଧର୍ମକୁ ଆଖି ଠାର? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ। ବାସ୍, ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।